ଆମେ ବର୍ତ୍ତମାନ ଦେଖିବା, ଆସନ୍ତାକାଲି 15/2/2024 ଗୁରୁବାର ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଆମର ସେବା ପ୍ରତିନିଧି ତରଫରୁ ଲିଙ୍ଗରାଜ ମହାପ୍ରଭୁଙ୍କର ହାଣ୍ଡି ଭଙ୍ଗା ଯାତ୍ରା, ଚନ୍ଦନ ଏଗୁଡ଼ା ସବୁ ବନ୍ଦ ହେଇଛି ଦୀର୍ଘ 2015ରୁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ 2019ରେ ଏଗୁଡ଼ା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଓଡ଼ିଶା ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏହାର ପ୍ରତିବାଦରେ ସେବା ପ୍ରତିନିଧି କାଲି ଧାରଣା ଦେବ। ଦେବୋତ୍ତର ବିଭାଗ ତରଫରୁ ଆମେ ସମସ୍ତଙ୍କୁ ଚେତାଉଛୁ, ଏ କାର୍ଯ୍ୟ ଲିଙ୍ଗରାଜକୁ ଯେଉଁ ନୀତିକାନ୍ତି ଦିନକୁ ଦିନ ବନ୍ଦ ହେବାକୁ ଯାଉଛି, ଯାହାଦ୍ୱାରା ଅସନ୍ତୁଷ୍ଟ ବଢ଼ି ବଢ଼ି ଚାଲିଛି, ତା'ର ସମାଧାନ ବା ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମେ କାଲିର ବାତାବରଣ। ଆପଣମାନେ କହିବେ ଏଗୁଡ଼ା କାହିଁକି କରାଯାଉଛି ବୋଲି।